ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଚିତ୍ରା। ନୂଆପଡ଼ା ଜିଲ୍ଲାର 19 ବର୍ଷର ଓଡ଼ିଆ ପୁଅ ସଚିନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛନ୍ତି। ସେ ପୁଣି ଗୋଟିଏ ମିନିଟରେ 137 ଥର ଆଣ୍ଠୁ ପ୍ରଘାତ କରେ। ସେ ହେଉଛନ୍ତି ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ମାନଙ୍କୁ ଆପଣଙ୍କ ପରିଚୟ। ସଚିନ ବେହେରା, ମୁଁ ଲଟକା ବଡ଼ାନ ବ୍ଲକ ନବଡ଼ା ଡିଷ୍ଟ୍ରିକ୍ଟର। ରିସେଣ୍ଟଲି ଏବେ ମୁଁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ପାଇଛି। ସେ ରେକର୍ଡ଼ର ନାଁ ହେଉଛି ମୋଷ୍ଟ ଫୁଲ୍ କଣ୍ଟାକ୍ଟ ନିଜ ଷ୍ଟ୍ରାଇକ୍ ହେଉଛି ମଟର ଡାନେ। ନିଜ ଷ୍ଟ୍ରାଇକ୍ କରିକି ମୁଁ ଆମ ଇଣ୍ଡିଆନାରେ କରିଛି 137, ଯେଉଁଟା ରେକର୍ଡ଼ ମୋର। ପୂର୍ବରୁ ଏହା ରେକର୍ଡ଼ କରିଥିଲେ 115 ଜୟନ୍ତ ରେଡ୍ଡି, ତାଙ୍କ ରେକର୍ଡ଼କୁ ଭାଙ୍ଗି ମୁଁ ଇଣ୍ଡିଆନାରେ ରେକର୍ଡ଼ କରିଛି। ଆପଣ ଯେତେବେଳେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ହେଲେ ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା? ବହୁତ ଖୁସି ମୁହୂର୍ତ୍ତ ଥିଲା, କାହିଁକି ମୁଁ ଦିନକୁ 12 ଘଣ୍ଟା ପରିଶ୍ରମ କରିଥିଲି ସେ ଟାଇମ୍ରେ। ତ ବହୁତ ପରିଶ୍ରମ କରିବାରୁ ରେକର୍ଡ଼ ବି ସକ୍ସେସଫୁଲି ମୁଁ ସେଦିନ ମୁଁ ରେକର୍ଡ଼କୁ ବ୍ରେକ୍ କଲି, ଏବେ ଗିନିଜ୍ ବୁକ୍ ନାଁରେ ଆସିଛି। ତ ବହୁତ ଖୁସି ଲାଗୁଛି। ଆଉ ଏହି ରେକର୍ଡ଼ ପୂର୍ବରୁ ଆଉ କିଛି ଜାଗାରେ ସମ୍ମାନିତ ହୋଇଥିଲେ? ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ତ ବହୁତ ଜାଗାରେ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଚେନ୍ନାଇରେ ପାଇଥିଲି, ଏବେ ଆଉ ବିଭିନ୍ନ ଜାଗାରେ ବି ରନିଂରେ ପାଇଛି, ଆଉ ଏବେ ତ ରିସେଣ୍ଟଲି ଯେଉଁଟା ଗିନିଜ୍ ବୁକ୍ ରେକର୍ଡ଼ ଏବେ ନାଁ ଆସିଛି। ତ ଆଗକୁ କ'ଣ ପ୍ଲାନିଂ କରିଛନ୍ତି? ପ୍ଲାନିଂ ହେଉଛି ଏବେ ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ଏବେ ମୁଁ ରିସେଣ୍ଟଲି କଳିଙ୍ଗ ଷ୍ଟାଡିୟମରେ ଗୁରୁପ୍ରସାଦ ପଟ୍ଟନାୟକ ସାର୍ ଅଛନ୍ତି, ଯିଏ ମୋ କୋଚ୍, ସେ ଏବେ 100 ମିଟର ପାଇଁ ପ୍ରାକ୍ଟିସ୍ କରୁଛି। ତ ପ୍ରଥମେ ମୁଁ ନ୍ୟାସନାଲ୍ ରେକର୍ଡ଼ କାଟିକି ମୁଁ ଅଲମ୍ପିକ୍ ପାଇଁ ପ୍ରିପେୟାର କରିବି ଭାବୁଛି। ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି? ମୋ ଫ୍ୟାମିଲିରେ ବାପା ଜଣେ ଟିଚର୍ ଅଛନ୍ତି, ମୋ ମାଆ ଜଣେ ଗୃହିଣୀ ଅଛନ୍ତି, ଆଉ 3 ଜଣ ଭଉଣୀ ଏବେ ରିସେଣ୍ଟଲି ପାଠ ପଢ଼ୁଛନ୍ତି। ସେମାନେ କେମିତି ସପୋର୍ଟ କରନ୍ତି ଆପଣଙ୍କୁ? ହଁ, ସବୁବେଳେ ସପୋର୍ଟ କରୁଛନ୍ତି। ପ୍ରଥମେ ସପୋର୍ଟ କରୁନଥିଲେ, କାହିଁକି ମୁଁ ସେ ଟାଇମ୍ରେ କିଛି ଏଚିଭ୍ କରିନଥିଲି, ଏବେ ଗିନିଜ୍ ବୁକ୍ ଏବେ ହେଇସାରିଲା ତ ସମସ୍ତେ ଏବେ ସପୋର୍ଟ କରୁଛନ୍ତି, ଆଉ ଏବେ ସେମାନେ ରନିଂ ପାଇଁ ବହୁତ ଫୋକସ୍ କରିବାକୁ କହୁଛନ୍ତି। ଆଉ ଆପଣ କାହା ପ୍ରୋତ୍ସାହନ ଦେଇ ଲାଇନ୍କୁ ଆସିବା ପାଇଁ ମନସ୍ତ କରିଛନ୍ତି? ପ୍ରଥମେ ମୁଁ ଯେତେବେଳେ ହାଇଟେକ୍ ମେଡ଼ିକାଲ କଲେଜକୁ ଆସିଲି, ଡକ୍ଟର ସତ୍ୟପୀ ପ୍ରଧାନ ଏବେ ଯିଏ 2 ଥର ଗିନିଜ୍ ବୁକ୍ ରେକର୍ଡ଼ କରିଛନ୍ତି, ହାଇଟେକ୍ କଲେଜ ଆସିବା ଆଗରୁ ମୋତେ ଫେମସ୍ ମାନେ ଟିକେ ରନିଂରେ ବହୁତ ସ୍ପିଡ୍ ଅଛନ୍ତି ବୋଲି ଆମ ପିଲାମାନେ ଟିକେ ଏଇଟା କରିଥିଲେ। ଆଉ ଯେତେବେଳେ ଆମ ସତ୍ୟପୀଠ ପ୍ରଧାନ ସାର୍ ଯେତେବେଳେ ମୋତେ ଭେଟିଲେ, ତାପରେ ତାଙ୍କଠୁ ମୁଁ କୋଚିଂ ନେଲି 100 ମିଟର ପରେ, ସେ ମୋତେ କୋଚିଂ ଦେଲେ, କୋଚିଂ ଦେଇ ସାରିଲା ପରେ ହେଲା ଇମ୍ପ୍ରୁଭ୍ ହେଲା, ହେଇ ସାରିଲା ପରେ ମୁଁ ଚେନ୍ନାଇରେ ଗୋଲ୍ଡ ମେଡ଼ାଲ ପାଇଲି ତାଙ୍କ ଅଧୀନତରେ। ଆଉ ତାପରେ ସେ 2 ଥର ଗିନିଜ୍ ବୁକ୍ ରେକର୍ଡ଼ କରିଥିଲେ, ସେ ମୋତେ କହିଲେ କି ଦିନେ ତୁ ବି ରେକର୍ଡ଼ କରିବାକୁ ରେକର୍ଡ଼ କର। ତାପରେ ମୁଁ ଗୋଟେ ମୋ ନେଇ ବହୁତ ସ୍ପିଡ଼ ହୁଏ ରନିଂ, ମୁଁ ଏବେ ରନିଂ ମୁଁ କରୁଛି ତ ମୋ ନେଇ ବହୁତ ସ୍ପିଡ଼ ହୁଏ, ଏଥିପାଇଁ ମୁଁ ସେ ରେକର୍ଡ଼ ଚୁଜ୍ କଲି ନେକ୍ସଟ ଷ୍ଟ୍ରାଇକ୍କୁ। ତାପରେ ଆମେ ଗୋଟେ ଜାଗାରେ ଏଇଟା ହାଇଟେକ୍ ମେଡ଼ିକାଲ କଲେଜରେ ମାର୍କ 27 ଦିନ ସେଇଟା ଆମେ ଆଟେମ୍ପ୍ଟ କରୁ, ଓ ଫାଇନାଲି ମୁଁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ହୋଲ୍ଡର ହେଲି। ଏତେ ବଡ଼ ସଫଳତା ପାଇଁ ଆପଣ ପାଠପଢ଼ା ସହ ପ୍ରାକ୍ଟିସ୍ ପାଇଁ କେତେ ଟାଇମ୍ ଦିଅନ୍ତି? ଦିନକୁ ମୁଁ ମ୍ୟାକ୍ସିମମ୍ 12 ଘଣ୍ଟା ଦେଉଛି, 12 ଘଣ୍ଟାର ରନିଂ ଅଛି, ସାଇକେଲିଂ ଅଛି, ଆଉ ବିଭିନ୍ନ ଏକ୍ସରସାଇଜ୍ ଅଛି। ତ ପାଠପଢ଼ାକୁ କିଛି ଅସୁବିଧା ହେଉନି, ରନିଂ ଟାଇମ୍ରେ ରନିଂ କରୁଛି, ପାଠପଢ଼ା ଟାଇମ୍ରେ କରୁଛି, ରେକର୍ଡ଼ ଟାଇମ୍ରେ ରେକର୍ଡ଼ ବ୍ରେକ୍ କରୁଛି। ଆଉ ଆପଣ ଏଇ ସଫଳତା ପାଇଁ ଯୁବପିଢ଼ିମାନଙ୍କୁ କ'ଣ କହିବେ? ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପରିଶ୍ରମ କରନ୍ତୁ, ଭଲ ନିଶ୍ଚୟ ପାଇବେ, ଆଗକୁ ଏବେ ନିୟର ଅଛି। ତ ମୁଁ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ନିୟର ପାଇଁ, ଆଉ ଓଡ଼ିଶାବାସୀକୁ ମୋର ଆର୍ଥିକ ଅଭିନନ୍ଦନ ଓ ସୁଖମୟ ତାଙ୍କର ହେଉ, ଆଉ ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଆଉ ରେକର୍ଡ଼ ଭାଙ୍ଗେ ଆଉ ଅଲମ୍ପିକ୍ ପାଇଁ ଯେମିତି ହେଲେ ଗୋଲ୍ଡ ଆଣିବି। ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ଭଲ ପାଇବା ତ ଆପଣଙ୍କ ସହିତ ରହିବ, ଆଉ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଥରେ ନେଇ ଆସିବି ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।